ଇଣ୍ଡିଆକୁ ନେଇ ଦାବି କରିପାରେ ପାକିସ୍ତାନ ଭାରତ ଛାଡ଼ିଲେ ଇଣ୍ଡିଆ ନାଁ ଝାମ୍ପିନେବ ପାକିସ୍ତାନ ରାଜଧାନୀ ଦିଲ୍ଲୀରେ ଆସନ୍ତା ନଅରୁ ଦଶ ସେପ୍ଟେମ୍ବରରେ ହେବାକୁ ଥିବା ଜି ଟ୍ୱେଣ୍ଟି ସମ୍ମିଳନୀ ପୂର୍ବରୁ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିଦେଶୀ ଅତିଥିଙ୍କ ନିକଟକୁ ପଠାଯାଇଥିବା ରାତ୍ରିଭୋଜନ କାର୍ଡ଼କୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି ତେବେ ଏହି ଡିନର୍ କାର୍ଡ଼ରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖା ନଯାଇ ସେଥିରେ ତା ବଦଳରେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ ବ୍ୟବହାର କରାଯାଇଛି ଆଉ ଏହି କାର୍ଡ଼ ସାମ୍ନାକୁ ଆସିବା ପରେ ଅନୁମାନ କରାଯାଉଛି ଯେ ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଭାରତ ସମ୍ଭିଧାନରୁ ଭାରତ ସମ୍ଭିଧାନରୁ ଇଣ୍ଡିଆ ଶବ୍ଦ ହଟାଇବାକୁ ଏକ ବିଲ୍ ଆଗତ କରିପାରନ୍ତି ଯଦି ଭାରତ ସମ୍ଭିଧାନରୁ ଇଣ୍ଡିଆ ଶବ୍ଦ ହଟେଇ ଦିଆଯାଏ ତେବେ ପାକିସ୍ତାନ ଏହାକୁ ଝାମ୍ପି ନେବାକୁ ଅନାଇ ବସିଛି ପୂର୍ବରୁ ମଧ୍ୟ ପାକିସ୍ତାନ ଇଣ୍ଡିଆ ନାଁକୁ ନେଇ ଦାବି କରିଆସୁଛି ତେବେ ମିଳିତ ଜାତିସଂଘର ଯଦି ଅଫିସିଆଲ୍ ଭାବରେ ଇଣ୍ଡିଆର ନାଁ ରଦ୍ଦ ହୁଏ ତେବେ ପାକିସ୍ତାନ ଇଣ୍ଡିଆ ନାଁକୁ ନେଇ ଦାବି କରିପାରେ ବୋଲି ପାକିସ୍ତାନର ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ଗଣମାଧ୍ୟମ ପକ୍ଷରୁ କୁହାଯାଉଛି ଏବେ ଭାରତରେ ଚାଲିଥିବା ଆଲୋଚନା ଉପରେ ନଜର ରଖିଛି ପାକିସ୍ତାନ ତେବେ ଇଣ୍ଡିଆର ନାଁ ବଦଳିବ କି ନାହିଁ ତାହା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଅବଶ୍ୟ ଏହି ମାମଲା ବାହାରକୁ ଆସିବା ପରେ ବିରୋଧୀମାନେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିବାକୁ ନେଇ ଆପତ୍ତି ଜଣାଇଛନ୍ତି ବିରୋଧୀ ଦଳ ଦାବି କରିଛନ୍ତି ଯେ ମୋଦି ସରକାର ବିରୋଧୀ ଗଠବନ୍ଧନ ଇଣ୍ଡିଆକୁ ଡରୁଛନ୍ତି ଏବଂ ତେଣୁ ଦେଶର ନାମ ବଦଳାଇବାକୁ କହୁଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରେମ୍ଚା ସୋସିଆଲ ନେଟୱାର୍କ ସାଇଟ୍ ଆକ୍ସରେ ପ୍ରକାଶିତ ଏକ ପୋଷ୍ଟରେ କହିଛନ୍ତି ଯେ ଏହି ଖବର ସମ୍ପୂର୍ଣ୍ଣ ସତ ରାଷ୍ଟ୍ରପତି ଭବନ ପକ୍ଷରୁ ସେପ୍ଟେମ୍ବର ନଅରେ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀର ରାତ୍ରି ଭୋଜନ ପାଇଁ ପଠାଯାଇଥିବା କାର୍ଡ଼ରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇ ପଠାଯାଇଛି ତେବେ ଭାରତର ଅଧ୍ୟକ୍ଷତାରେ ସେପ୍ଟେମ୍ବର ନଅରୁ ଦଶ ପର୍ଯ୍ୟନ୍ତ ଜାତୀୟ ରାଜଧାନୀ ଦିଲ୍ଲୀରେ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସମେତ ବିଶ୍ୱର ଅନେକ ରାଜ୍ୟ ମୁଖ୍ୟ ଅଂଶଗ୍ରହଣ କରିବେ